ଗୁରୁ ମହିମା ଅଲି ବନ୍ଧୁମାନେ ମୁଁ ଏବେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ବ୍ରହ୍ମପୁର ଗାଁରେ ଅଛି। ଇଏ ହେଉଛି ବ୍ରହ୍ମପୁର ଗାଁର ଦୃଶ୍ୟ। ମହିମା ସ୍ୱାମୀ କେତେକ ମୁଖ୍ୟ ଆଶ୍ରମମାନଙ୍କରେ ନିଜେ ଧୂନି ସ୍ଥାପନ କରିଥିଲେ। କୁହାଯାଏ ମହିମା ଧର୍ମରେ ପାଞ୍ଚଟି ମହାତୀର୍ଥ ଅଛି। ତନ୍ମଧ୍ୟରୁ ପ୍ରଥମେ ବାଙ୍କିର ମାଳବିହାରପୁର ଏବଂ ଦ୍ୱିତୀୟରେ ହିନ୍ଦୋଳ ବ୍ରହ୍ମପୁର ଏବଂ ତିନି ନମ୍ବରରେ ଅନୁଗୁଳର ଅଙ୍ଗାରବନ୍ଧ, ଚାରି ନମ୍ବରରେ କାମାକ୍ଷାନଗର ପାଖରେ ଥିବା ଜକା ଆଶ୍ରମ ଜକା ମହିମାଟୁଙ୍ଗି ଏବଂ ପାଞ୍ଚ ନମ୍ବରରେ ଜୋରନ୍ଦା ଟୁଙ୍ଗି। କୁହାଯାଏ ଏହି ପାଞ୍ଚଟି ଟୁଙ୍ଗି ବା ଆଶ୍ରମ ମହିମା ଧର୍ମର ପଞ୍ଚତୀର୍ଥ। ବନ୍ଧୁମାନେ ଏଇ ଦେଖନ୍ତୁ, ମୁଁ ଏବେ ଆସି ପହଞ୍ଚିଗଲି ମହିମା ଧର୍ମର ପଞ୍ଚତୀର୍ଥ ଭିତରୁ ଦୁଇ ନମ୍ବର ତୀର୍ଥ ହିନ୍ଦୋଳ ବ୍ରହ୍ମପୁର ମହିମା ଧାମ। ଏଇ ଦେଖନ୍ତୁ ଆମେ ପ୍ରଥମେ ଆସି ପହଞ୍ଚିଗଲୁ। ଏଠି ଲେଖା ହେଇଛି ଇଏ ହେଉଛି ହିନ୍ଦୋଳ ବ୍ରହ୍ମପୁର ଅଲେଖ ମହିମା ପୀଠ ବ୍ରହ୍ମପୁର। ଚାଲନ୍ତୁ ବନ୍ଧୁମାନେ ଭିତରକୁ ଯିବା। ଏ ହେଉଛି ପ୍ରଥମ ଏଇ ଗେଟ୍ ଦେଇ ଆପଣମାନେ ଅଲେଖ ମହିମା ଧାମ ବ୍ରହ୍ମପୁର ଆଶ୍ରମ ଭିତରକୁ ଯିବେ। ଚାଲନ୍ତୁ ଆଜି ଯିବା ଦେଖିବା ଏବଂ କୁଆଡ଼ୁ କୁଆଡ଼ୁ ସବୁ ଭକ୍ତ ଆସିଛନ୍ତି ମହିମା ଧାମ ବୁଲିବା ପାଇଁ, ବ୍ରହ୍ମପୁର ଆଶ୍ରମକୁ ବୁଲିବା ପାଇଁ। ଭିତରକୁ ଯିବା ଏବଂ କଥା ହେବା ଆଶ୍ରମରେ ଆଉ କ'ଣ କ'ଣ ସବୁ ଅଛି, କ'ଣ ମନ୍ଦିର ଅଛି, କିପରି ଧୂନି କରାଯାଏ, କିପରି ବତୀ କରାଯାଏ ଏବଂ କିପରି ଖଞ୍ଜଣି କୀର୍ତ୍ତନ କରାଯାଏ, ବାବାଙ୍କ ସହିତ ଏ ବିଷୟରେ କିଛି ଆଲୋଚନା କରିବା। ଏ ଆଶ୍ରମର ମହାତ୍ମା କ'ଣ, କିପରି ପ୍ରତିଷ୍ଠା ହୋଇଥିଲା, କିପରି ମହିମା ସ୍ୱାମୀ ଏଠାରେ ଧୂନି ଲଗାଇଥିଲେ, ସେ ବିଷୟରେ ବାବାଙ୍କ ସହିତ ଆଲୋଚନା କରିବା। ବିଜ୍ଞାପନ ଐଶ୍ୱର୍ଯ୍ୟ ଅବସ୍ଥାରେ ପ୍ରାଙ୍ଗଣକୁ ପ୍ରବେଶ ନ କରିବା ଓ ଛତା ଜୋତା ନ ପିନ୍ଧି ପ୍ରବେଶ କରିବା ନିଷେଧ। ଏଇ ଦେଖନ୍ତୁ ଏବେ ମୁଁ ହିନ୍ଦୋଳ ବ୍ରହ୍ମପୁରର ଆଶ୍ରମ ଭିତରେ ଅଛି। ଏ ହେଉଛି ହିନ୍ଦୋଳ ବ୍ରହ୍ମପୁରର ଅଲେଖ ମହିମା ଧାମ ଗୁରୁ ମହିମା ଲି। ଦେଖନ୍ତୁ ବନ୍ଧୁମାନେ କେତେ ସୁନ୍ଦର ଭାବରେ ଅଲେଖ ମହିମା ଧାମ ବା ହିନ୍ଦୋଳ ବ୍ରହ୍ମପୁର ଆଶ୍ରମଟି ତିଆରି ହୋଇଛି। ଏଠି ଭକ୍ତମାନେ ଏବଂ ବାବାମାନେ ଆସିଲେ ରହିବା ପାଇଁ ଏସବୁ ଘରଗୁଡ଼ିକ ତିଆରି ହୋଇଛି। ଯିବା ମଠର ଦାୟିତ୍ୱରେ ଥିବା ଏଇ ଯେଉଁ ବ୍ରହ୍ମପୁର ଅଲେଖ ମହିମା ଧାମ ଆଶ୍ରମର ଦାୟିତ୍ୱରେ ଥିବା ଏଇ ବାବା ବସିଛନ୍ତି। ଇଏ ବାବା ବୈଷ୍ଣବ ଚରଣ ଦାସ, ବୈଷ୍ଣବ ବାବା, ତାଙ୍କ ସହିତ ବି ଏ ବିଷୟରେ କିଛି ଆଲୋଚନା କରିବା। ଗୁରୁ ମହିମା ଅଲି ଗୁରୁ ମହିମା ଅଲି। ବନ୍ଧୁମାନେ ଚାଲନ୍ତୁ ଯିବା ମହିମା ସ୍ୱାମୀ ନିଜେ ସ୍ଥାପନ କରିଥିବା ଧୂନି ମଣ୍ଡପ, ଧୂନି ମନ୍ଦିର, ଏକୋଇଶିଆ ହାତିଆ ଟୁଙ୍ଗି ଏବଂ ଅଖଣ୍ଡ ଧୂନି ମନ୍ଦିର ବୁଲିବା ଏବଂ ଦେଖିବା। ଏଇ ଦେଖନ୍ତୁ ଏଇଠି ସବୁ ସେଠି ସୁନ୍ଦର ଭାବରେ ପାହାଞ୍ଚ ତିଆରି ହୋଇଛି ଉପରକୁ ଯିବା ପାଇଁ। ଇଏ ହେଉଛି ଉପରକୁ ଗଲେ ଏଇଠୁ କେତେ ଶହେ ଖଣ୍ଡେ ପାହାଚ ଅଛି, ଏଇଠୁ ଉପରକୁ ଗଲେ ଏଠି ଦେଖିପାରିବେ ଆପଣମାନେ ଏକୋଇଶିଆ ହାତିଆ ଟୁଙ୍ଗି ଅଛି, ଅଖଣ୍ଡ ଧୂନି ମଣ୍ଡପ ଅଛି, ଶୂନ୍ୟ ମଣ୍ଡପ ଅଛି ଏବଂ ତା ସହିତ ଧୂନି ମନ୍ଦିର ଅଛି, ଏକୋଇଶିଆ ହାତିଆ ଟୁଙ୍ଗି ଅଛି। ଚାଲନ୍ତୁ ଯିବା ଉପରକୁ ଏବଂ ଦେଖିବା ଗୁରୁ ମହିମା ଲି। ବନ୍ଧୁମାନେ ଏଇଠି ଦେଖନ୍ତୁ ପାହାଚର ବାମପଟେ ଏଠି ଦେଖାଯାଉଛି ମହିମା ସ୍ୱାମୀ ପ୍ରଥମେ ଏଇ ଯେଉଁ ବାମପଟେ ଦେଖାଯାଉଛି, ଦେଖନ୍ତୁ ଏଇଠି ଆମେ ଆସି ପହଞ୍ଚିଗଲୁ। ଏଇ ଯେଉଁ ବାମପଟେ ଯେଉଁ ମଣ୍ଡପଟେ ମନ୍ଦିରଟି ଦେଖାଯାଉଛି, କୁହାଯାଏ 1868 ଖ୍ରୀଷ୍ଟାବ୍ଦରେ ମହିମା ସ୍ୱାମୀ ସ୍ୱହସ୍ତରେ ଏଇଠାରେ ଧୂନି ଲଗାଇଥିଲେ। ଏଇ ଦେଖନ୍ତୁ ଆଶ୍ରମ ଉପରେ କିପରି ଭାବରେ ହିନ୍ଦୋଳ ବ୍ରହ୍ମପୁର ମହିମା ଆଶ୍ରମର ଇଏ ଦୃଶ୍ୟ। ଚାଲନ୍ତୁ ଯିବା। ଏଇ ଦେଖନ୍ତୁ ଏକୋଇଶିଆ ହାତିଆ ଟୁଙ୍ଗି ଦୁଇଟି ଅଛି, ଶୂନ୍ୟ ମଣ୍ଡପ ଅଛି ଏବଂ ଘଣ୍ଟା ଘରଟିଏ ଅଛି, ଅଖଣ୍ଡ ଧୂନି ମନ୍ଦିର ଅଛି। ଚାଲନ୍ତୁ ବୁଲିବା। ଆମେ ପହଞ୍ଚିଗଲେ ବର୍ତ୍ତମାନ ପାହାଡ଼ର ପାଖାପାଖି, ପାହାଡ଼ର ଶିଖରରେ ଆମେ ପହଞ୍ଚିଗଲେ। ଇଏ ଦେଖନ୍ତୁ ପାହାଡ଼ ଉପରେ ଗୋଟେ ସୁନ୍ଦର ଭାବରେ ଏକୋଇଶିଆ ହାତିଆ ଟୁଙ୍ଗିଟିଏ ତିଆରି ହୋଇଛି ଗୁରୁ ମହିମା ଲି। କୁହାଯାଏ ମହିମା ସ୍ୱାମୀ ଦିନେ ରାତ୍ରରେ ସେ ଅଞ୍ଚଳରେ ଭ୍ରମଣ କରି ସେହି ବ୍ରହ୍ମପୁର ଟୁଙ୍ଗିରେ ବିରାଜମାନ ହୋଇଥିଲେ। ଉକ୍ତ ଦିନ ରାତ୍ରରେ ସିଦ୍ଧ ନନ୍ଦ ବାବା ପ୍ରଭୁଙ୍କର ପାଦ ସେବା କରୁଥିଲେ। ପ୍ରଭୁ ନନ୍ଦ ବାବାଙ୍କୁ ଆଜ୍ଞା କଲେ, ହେ ନନ୍ଦ, ତୁମେ ବାହାରକୁ ଯାଇ ପ୍ରତ୍ୟକ୍ଷ କର, ରାତ୍ର କେତେ ହେଲାଣି। ନନ୍ଦ ବାବା ଟୁଙ୍ଗିର ବାହାରକୁ ଆସି ପ୍ରତ୍ୟକ୍ଷ କଲେ ଯେ ସୂର୍ଯ୍ୟ ଉଦିତ ହେଲେଣି। ଏହା ଦେଖି ଗୁରୁ ସ୍ୱାମୀଙ୍କ ଛାମୁରେ ଜଣାଇଲେ, ଆଜ୍ଞା ସୂର୍ଯ୍ୟ ଉଦୟ ହେଲେଣି।
ସ୍ୱାମୀ ଆଜ୍ଞା ଦେଲେ, ରାତ୍ର ତ ପ୍ରାୟ ଦଶ ଘଣ୍ଟା ହେବ, ତୁମେ କିପରି ସୂର୍ଯ୍ୟ ଉଦୟ ହେଲାଣି ବୋଲି କହୁଅଛ? ତୁମେ ଆଉ ଥରେ ଯାଇ ଉତ୍ତମ ରୂପେ ପ୍ରତ୍ୟକ୍ଷ କର। ବାବା ବାହାରକୁ ଯାଇ ପୂର୍ବ ଦିଗକୁ ଚାହିଁ ଦେଖିଲେ, ଆଉ ଏକ ସୂର୍ଯ୍ୟ ଦୃଶ୍ୟ ହେଲା। ପ୍ରଭୁଙ୍କ ଛାମୁରେ ଯାଇ ଉକ୍ତ ବିଷୟ ଜଣାଇବାରୁ ପ୍ରଭୁ ଆଜ୍ଞା ଦେଲେ, ଜଗତରେ ସମସ୍ତେ ଜାଣନ୍ତି ଏକ ସୂର୍ଯ୍ୟ, ତୁମେ କିପରି ଦୁଇ ଗୋଟି ସୂର୍ଯ୍ୟ ଉଦୟ ହୋଇଅଛି ବୋଲି କହୁଅଛ? ଏବେ ପୁନର୍ବାର ଯାଇ ପ୍ରତ୍ୟକ୍ଷ କର। ନନ୍ଦ ବାବା ଆସି ପ୍ରତ୍ୟକ୍ଷ କଲେ ଯେ ତିନି ଗୋଟି ସୂର୍ଯ୍ୟ ଉଦୟ ହୋଇଅଛି। ଏହି ରୂପେ ଦ୍ୱାଦଶ ବାର ଦ୍ୱାଦଶ ସୂର୍ଯ୍ୟ ଅଧ ଉର୍ଦ୍ଧ ଭାବରେ ଉଦିତ ହେବା ପ୍ରତ୍ୟକ୍ଷ କରି ନନ୍ଦ ବାବା ଭାବିଲେ ଯେ ଏ ପ୍ରଭୁଙ୍କର ଖେଳ, ପ୍ରଭୁଙ୍କ ମହିମାରେ ମୋତେ ଦ୍ୱାଦଶ ସୂର୍ଯ୍ୟ ରୂପ ଦୃଶ୍ୟ ହେଉଅଛି ବୋଲି ସ୍ଥିର କରି ପ୍ରଭୁଙ୍କ ଚରଣରେ ସ୍ରାଷ୍ଟାଙ୍ଗ ଶରଣ କରି ରହିଲେ। ଇଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଲେଖ ମହିମା ଏକୋଇଶିଆ ହାତିଆ ଟୁଙ୍ଗି ବ୍ରହ୍ମପୁରରେ ଇଏ ତିଆରି ହୋଇଛି। ଚାଲନ୍ତୁ ଦେଖିବା ଏଇ ଯେଉଁ ନନ୍ଦ ବାବାଙ୍କୁ ଦ୍ୱାଦଶ ସୂର୍ଯ୍ୟ ଦର୍ଶନ କରାଇଥିବାର ଏକ ଫଳକଟିଏ ମଧ୍ୟ ଏଇଟାରେ ଲେଖା ହେଇଛି। ଚାଲନ୍ତୁ ଯିବା ଦେଖିବା। ଗୁରୁ ମହିମା ଅଲେଖ, ଏଇ ଦେଖନ୍ତୁ ବନ୍ଧୁମାନେ କେତେ ସୁନ୍ଦର ଭାବରେ ମହିମା ଅଲେଖ ବ୍ରହ୍ମ ଶରଣମ୍, ମହିମା ସ୍ୱାମୀ ନନ୍ଦ ବାବାଙ୍କୁ ଦ୍ୱାଦଶ ସୂର୍ଯ୍ୟ ଦର୍ଶନ କରାଇବା, ଏହି ବ୍ରହ୍ମପୁର ଗ୍ରାମର ପୂର୍ବ ଦିଗ ପାହାଡ଼ ଶିଖରେ ଏକୋଇଶିଆ ହାତିଆ ଟୁଙ୍ଗି ପାଇଁ ମହିମା ସ୍ୱାମୀ ନନ୍ଦବାବୁଙ୍କୁ ଆଦେଶ କଲେ ଏବଂ ତଦନୁଯାୟୀ ନିର୍ମାଣ ହେଲା 1868 ଖ୍ରୀଷ୍ଟାବ୍ଦରେ ଏହି ହିନ୍ଦୋଲ ବ୍ରହ୍ମପୁର ଆଶ୍ରମ। ଆଶ୍ରମ ପଛପଟେ ଏଇଠି ଘଣ୍ଟାଘର, ତାପଟେ ଶୂନ୍ୟ ମଣ୍ଡପ, ଏଇଠି ଇଏ ହେଉଛି ଶୂନ୍ୟ ମଣ୍ଡପ, ତା ପଛକୁ ଦେଖନ୍ତୁ ଅଖଣ୍ଡ ଧୂନି ମନ୍ଦିର ସେପଟେ ଦେଖାଯାଉଛି, ଇଏ ହେଉଛି ଶୂନ୍ୟ ମଣ୍ଡପ। ଦେଖନ୍ତୁ ବନ୍ଧୁମାନେ କେତେ ସୁନ୍ଦର ଭାବରେ ତିଆରି ହୋଇଛି। ଇଏ ଯେଉଁ ମନ୍ଦିରଟି ଦେଖାଯାଉଛି ଇଏ ହେଉଛି ଅଖଣ୍ଡ ଧୂନି ମନ୍ଦିର, ତା ବାମପଟେ ଏଇଠି ଧୂନି ମନ୍ଦିରର କାଠଗୁଡ଼ିକ ରଖାଯାଇଛି। ଚାଲନ୍ତୁ ଯିବା ଦେଖିବା ଅଖଣ୍ଡ ଧୂନି ମନ୍ଦିର। ଗୁରୁ ମହିମାଳେ, କୁହାଯାଏ ମହିମା ସ୍ୱାମୀଙ୍କ ଆଦେଶରେ ସିଦ୍ଧ ନନ୍ଦ ବାବା ସେହି ଟୁଙ୍ଗି ତୟାର ହେବା ନିମିତ୍ତ ଭକ୍ତମାନଙ୍କୁ ବନସ୍ଥକୁ କାଷ୍ଠ ଆଣିବା ନିମିତ୍ତ ପଠାଇଲେ। ସେହି ଭକ୍ତମାନେ ବନସ୍ଥକୁ ଯାଇ ଯେତେ ବୃକ୍ଷ କର୍ତ୍ତନ କଲେ ସେ ସମସ୍ତ କାଷ୍ଠଗୁଡ଼ିକ ପୋଲା ଥିବାରୁ ଅନୁପଯୋଗୀ ବୋଧ ହେଲା। ନନ୍ଦବାବା ସ୍ୱାମୀଙ୍କ ଛାମୁକୁ ଯାଇ ଏ ବିଷୟ ଜଣାଇଥିବାରୁ ଜଗତ ସ୍ୱାମୀ ଆଜ୍ଞା ଦେଲେ, ମହାନିତ୍ୟ ଖେଳା ମର୍ତ୍ତ୍ୟ ଭୁବନରେ ହେଉଥିବାରୁ ସ୍ୱର୍ଗର ଦେବତାମାନେ ବିଘ୍ନ ଆରମ୍ଭ କରୁଅଛନ୍ତି। ଏବେ ପ୍ରଭୁଙ୍କର ହୁକୁମ ହେଲା, ତୁମ୍ଭେ ନିଜେ ବନସ୍ଥକୁ ଯାଇ ଯେତେ ବୃକ୍ଷରେ ହସ୍ତ ଲଗାଇଦେବ ତାହା ସମସ୍ତ ପ୍ରଭୁଙ୍କ ଟୁଙ୍ଗି କାର୍ଯ୍ୟକୁ ଉପଯୁକ୍ତ ହେବ। ଦେଖନ୍ତୁ ବନ୍ଧୁମାନେ, ଏହି ଅଖଣ୍ଡ ଧୂନି ମନ୍ଦିର ଆଗରେ ଏ କରକୁ ଲାଗିକରି ଯେତେବେଳେ ଭକ୍ତମାନେ ଆସନ୍ତି ତାଙ୍କମାନଙ୍କ ପାଇଁ ଏଇଠି ଧୂନିର ବ୍ୟବସ୍ଥା କରାଯାଇଛି। ଏଇଠି ମାନସିକ ବାହାରେ ଯେତେବେଳେ ନୀତି ନିୟମରେ ହେଉଥିବ ଭିତରେ ହେବ, ଏବଂ ବାହାରେ ଆଉ ଗୋଟିଏ ଅଖଣ୍ଡ ଧୂନିର ଦୀପଟେ ଜଳୁଛି, ଅଖଣ୍ଡ ଏଇଠି ଧୂନି ଜଳୁଛି। ଏଇଠି ମାନସିକ କରାଯାଉଥିବା ଭକ୍ତମାନଙ୍କର ଏଇଠି ବି ଘିଅ ପୋଡ଼ାଯାଏ, ନଡ଼ିଆ ଏଇଠି ପୂଜା ହୁଏ। ଗୁରୁ ମହିମାଳିକ, ଇଏ ହେଉଛି ଅଖଣ୍ଡ ଧୂନି ମନ୍ଦିର। ଦେଖନ୍ତୁ ବନ୍ଧୁମାନେ କେତେ ସୁନ୍ଦର ଭାବରେ ହିନ୍ଦୋଳ ବ୍ରହ୍ମପୁର ଆପଣମାନେ ଯେତେବେଳେ ଆସିବେ ଅଲେଖ ମହିମା ଧାମରେ ଆପଣମାନେ ଏହି ତିନୋଟି ସୁନ୍ଦର ମନ୍ଦିର ଦେଖିପାରିବେ। ଇଏ ହେଉଛି ପ୍ରସିଦ୍ଧ ଅଖଣ୍ଡ ଧୂନି ମନ୍ଦିର, ହିନ୍ଦୋଳ ବ୍ରହ୍ମପୁରରେ ଅବସ୍ଥିତ। ଦେଖନ୍ତୁ ବନ୍ଧୁମାନେ କେତେ ସୁନ୍ଦର ଭାବରେ ଅଖଣ୍ଡ ଧୂନି ମନ୍ଦିରଟି ଦେଖାଯାଉଛି। ଆଉ କିଛି ସମୟ ମଧ୍ୟରେ ବାବା ବୈଷ୍ଣବ ଚରଣ ବାବା ଏଠି ଆସି ନୀତି କରିବେ, ଆମେ ଦେଖିବା। ଗୁରୁ ମହିମାଳେ, ଦେଖନ୍ତୁ ବନ୍ଧୁମାନେ ବର୍ତ୍ତମାନ ବୈଷ୍ଣବ ବାବା ବାହାରିଲେଣି ମନ୍ଦିରର ନୀତି କରିବା ପାଇଁ। ଚାଲନ୍ତୁ ଯିବା ଦେଖିବା ହିନ୍ଦୋଳ ବ୍ରହ୍ମପୁର ମହିମା ଆଶ୍ରମରେ କିପରି ନୀତି ନିୟମର ସହିତ ମହିମା ସ୍ୱାମୀଙ୍କୁ ଡକାଯାଏ ଏବଂ ମହିମା ସ୍ୱାମୀଙ୍କୁ ନୀତି କରାଯାଏ, ଆମେ ଦେଖିବା। ଚାଲନ୍ତୁ ଯିବା ବନ୍ଧୁମାନେ। ବର୍ତ୍ତମାନ ଟିକେ ଟିକେ ଝିପି ଝିପି ବର୍ଷା ହେଉଛି, ଏ ବର୍ଷାରୁ ରକ୍ଷା ପାଇବା ପାଇଁ ବାବା ବୈଷ୍ଣବ ବାବା ତାଳ ବରଡ଼ା ଧରି ବର୍ତ୍ତମାନ ଯାଉଛନ୍ତି। ଚାଲନ୍ତୁ ବାବାଙ୍କ ସହିତ ଯିବା ଏବଂ ତାଙ୍କ ନୀତି ସରିଗଲା ପରେ ବାବାଙ୍କ ସହିତ ଏହି ମନ୍ଦିରର ରହସ୍ୟ କ'ଣ, କିପରି ମହିମା ସ୍ୱାମୀ ଏହି ତିନୋଟି ମନ୍ଦିର ନିର୍ମାଣ କରିଥିଲେ, ୟା ପଛରେ କାରଣ କ'ଣ, ମନ୍ଦିରର ଇତିହାସ କ'ଣ, କେତେ ମସିହାରେ ସ୍ଥାପିତ ହୋଇଥିଲା, ସେ ବିଷୟରେ ବାବାଙ୍କ ସହିତ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଚାଲନ୍ତୁ ଯିବା। ମହିମା ସ୍ୱାମୀ କେତେକ ମୁଖ୍ୟ ଆଶ୍ରମମାନଙ୍କରେ ନିଜେ ଧୂନି ସ୍ଥାପନ କରିଥିଲେ।
ସେହି ଆଶ୍ରମମାନଙ୍କ ମଧ୍ୟରେ ଆଠଗଡ଼ର ଖୁଣ୍ଟୁଣି, ବାଙ୍କୀର ମାଳବିହାରପୁର, ଖୋର୍ଦ୍ଧାର ଅନ୍ଧାରୁଆ ଓ ଦାରୁଠେଙ୍ଗ, ଡାଳିଯୋଡ଼ା ଅନ୍ତର୍ଗତ ମଙ୍ଗରାଜପୁର, ସପନପୁର, ଆଗ୍ରାହାଟ, ହଳଦୀଡିହ, ଢେଙ୍କାନାଳର କାଶୀପୁର, କଣ୍ଟାପାଳ, ଖଣ୍ଡୁଆଳି, ଜୋରନ୍ଦା, ଜକ୍କା, ମଢ଼ି, ବଉଲପୁର, ହିନ୍ଦଳର ରଞ୍ଜାଗୋଳ, ବଦାଳୁ, ବ୍ରହ୍ମପୁର, ରଞ୍ଜା ଓ ବନ୍ଦା ଅନୁଗୁଳର ଅଙ୍ଗାରବନ୍ଧ ଥିଲା ସୁପରିଚିତ। ବନ୍ଧୁମାନେ, ବାବା ଆସି ଏବେ ପହଞ୍ଚିଗଲେ ଏକୋଇଶିଆ ଟୁଙ୍ଗି ପାଖରେ। ଏବେ ଆରମ୍ଭ ହୋଇଯିବ ଏକୋଇଶିଆ ଟୁଙ୍ଗିରେ ନୀତି ନିୟମର ସହିତ ପୂଜାର୍ଚ୍ଚନା କିପରି ହେଉଛି, ମହିମା ସ୍ୱାମୀଙ୍କୁ କିପରି ଡକାଯାଏ ଆମେ ଦେଖିବା। ଚାଲନ୍ତୁ। ବୈଷ୍ଣବ ବାବାଙ୍କୁ ମହିମା ସ୍ୱାମୀଙ୍କ ନୀତିରେ ସାହାଯ୍ୟ କରିବା ପାଇଁ ଆଉ ଜଣେ ଦାସ ବାବା ଅଛନ୍ତି। ତାଙ୍କର ନାମ ଦୋଳ ବାବା। ଏହି ବାବା ଜଣଙ୍କ ବୈଷ୍ଣବ ବାବାଙ୍କୁ ରୀତିନୀତିରେ ସାହାଯ୍ୟ କରିବେ। ଚନ୍ଦନ ପାଣି, ଅଗର ପାଣି, ଘଣ୍ଟି ବାଡ଼େଇବା ଏବଂ ଝାଡ଼ୁ ମାରିବା, ଏଇସବୁଥିରେ ଏହି ଦୋଳ ବାବା ସାହାଯ୍ୟ କରିବେ। ଦେଖନ୍ତୁ ବନ୍ଧୁମାନେ, ହିନ୍ଦଳ ବ୍ରହ୍ମପୁରର ଆଖପାଖ ଅଞ୍ଚଳର ମହିମା ଧର୍ମାବଲମ୍ବୀ ଭକ୍ତମାନେ ଆସିଛନ୍ତି ମହିମା ଗୋସାଇଙ୍କୁ ଦର୍ଶନ କରିବା ନିମନ୍ତେ। ଏ ହେଉଛନ୍ତି ଆଖପାଖ ଗ୍ରାମର ମହିମା ଭକ୍ତ ବା ମହିମା ଧର୍ମାଳୁ। ବୈଷ୍ଣବ ବାବା ଆଉ ଦୋଳ ବାବା ନୀତି କରୁଛନ୍ତି, ଦେଖିବା। ଗୁରୁ ମହିମା ଅଲେ
बंधु माने एकोश हातिया टुंगीरे आजिरो नीति सरीगला वर्तमान वैष्णव बाबा भक्त माने आनीथिबा नडिया एवं घिओकु मानसिक तांकर मानसिक पूरण पई आहुति करिवे एवं नडिया को बाड़ेई महिमा स्वामी को टेकिबे देखिबा किपर सुंदर भाबरे बाबा करिवे। देखंतु केते भक्त सब आसी छिड़ा हेगलेनी बाबा भितरे घिओर आहुति करुचंती एवं धुनि करुचंती एरी देखंतु केते सुंदर भाबरे बाबा भितरे आहुति करुचंती देखंतु बंधु माने भक्त माने आनीथिबा नडिया को बाबा किपरी महिमा स्वामी को उद्देश्य रे नडिया टिकु बाड़ी महिमा स्वामी को टेकिबे एकोश हातिया टुंगीरे नीति सरीगला बर्तमान वैष्णव बाबा अखंड धुनि मंदिर रे नीति करिया पई जिबे चालंतु देखिबा बर्तमान बाबा जाउचंती अखंड धुनि मंदिर रे नीति कार्य करिबे। ए देखंतु एकोश हातिया टुंगी पछपटे घंटी घंटा घर ता पछपटे शून्य मंडप सेठी सीधा देखा जाउची अखंड धुनि मंदिर बाबा जाउचंती नीति करिबा को चालंतु देखिबा केडे सुंदर भाबरे अखंड धुनि मंदिर रे नीति कार्य होउची गुरु महिमाली अखंड ध्वनि मंदिर भितर को झाड़ू करा जाउची एई देखंतु ध्वनि मंदिर रो दक्षिण पटे एठी ध्वनि पई व्यवहृत काठगुड़ी रखा जाइची एई काठगुड़ी बर्तन ध्वनि करा जीव आमे देखिबा चालंतु। देखंतु बंधु माने दोळ बाबा ध्वनि मंदिर रे ध्वनि पई काठ आनी छिड़ाई गेलेनी एई काठ बर्तन ध्वनि करा जीव ए होची हिंदळ ब्रह्मपुर रो अखंड ध्वनि मंदिर भितरे वैष्णव बाबा अछंती एई देखंतु धुनि मंदिर भितर रे ये दृश्य केड़े सुंदर भावरे वैष्णव बाबा धुनि करुचंती गुरु महिमाले
ଦେଖନ୍ତୁ ବନ୍ଧୁମାନେ, ବର୍ତ୍ତମାନ ଚନ୍ଦନ କାଠରେ ଚନ୍ଦନ ପାଣି ପ୍ରସ୍ତୁତ କରାଯିବ, ଚନ୍ଦନ ଘୋରା ହେବ, ଚନ୍ଦନ ପାଣି ପ୍ରସ୍ତୁତ କରାଯିବ, ତାପରେ ମନ୍ଦିରରେ ଛିଞ୍ଚନ କରାଯିବ ଚନ୍ଦନ ପାଣି। ଏ ଦେଖନ୍ତୁ ବୈଷ୍ଣବ ବାବା ଚନ୍ଦନ ଘୋରୁଛନ୍ତି ଭିତରେ, ଏଇଠି ଚନ୍ଦନ ପ୍ରସ୍ତୁତ ତିଆରି ଚାଲିଛି। ବନ୍ଧୁମାନେ, ବୈଷ୍ଣବ ବାବା ଧୂନି ମନ୍ଦିରରୁ ବିଭୂତି ଆଣି ଭକ୍ତମାନଙ୍କୁ ଦେଉଛନ୍ତି। ଭକ୍ତର ହାରି ମହାରାଜ ମହିମାଲେ, ଧର୍ମଧାମ ଖାନ୍ଦ୍ର ମହାରାଜ ମହିମାଲେ, ମା ମନ୍ଦିର ମନସ୍କାନ ମହାରାଜ ମହିମାଲେ, ବନ୍ଧୁମାନେ ଅଖଣ୍ଡ ଧୂନି ମନ୍ଦିରର ନୀତି ସରିଗଲା। ଚାଲନ୍ତୁ ବୈଷ୍ଣବ ବାବାଙ୍କ ସହିତ କିଛି କଥା ହେବା। ଆଜ୍ଞା, ଆଶ୍ରମ ବିଷୟରେ କିଛି କୁହନ୍ତୁ। ହିନ୍ଦୋଳ ବ୍ରହ୍ମପୁର ଆଶ୍ରମ ବିଷୟରେ କେବେ ସ୍ଥାପିତ ହେଲା, କ'ଣ କେମିତି? ଏହି ବ୍ରହ୍ମପୁର ମହିମା ଆଶ୍ରମଟି 1868 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠିତ ହୋଇଛି। ଏଠି ଆସି ପ୍ରଭୁ ପ୍ରଭୁଦଗୁରୁ ମହିମାସ୍ୱାମୀ ନିଜେ ଏଇ ଧାମକୁ ସୁରକ୍ଷା ଦେଇଛନ୍ତି ଏବଂ ସୁରକ୍ଷା ରଖିଛନ୍ତି। ଆଜି ସୁଦ୍ଧା ବି ବଞ୍ଚିତ ହୋଇକି ରହିଛି ଏବଂ ତାଙ୍କର ସୁପ୍ରତିଷ୍ଠିତ ଅଲେଖମାନଙ୍କର ଏ ସୁପ୍ରତିଷ୍ଠିତ ପ୍ରଭୁଙ୍କର ଅନାଥ ଧୁନି ଅଛି ଏବଂ ତାଙ୍କ ସହିତ ବ୍ୟକ୍ତ ଅଛି ଏବଂ ତାଙ୍କର ଝାମ୍ପି ଅଛି ଆଉ ବକଳ ବାନା ଅଛି ପ୍ରଭୁଙ୍କର। ଆଉ ଦେଖିହେବ ନାଇଁ, ନୀତି ସମୟରେ ଦେଖିବାକୁ ପଡ଼ିବ ନା, ବର୍ତ୍ତମାନ ତ ଦେଖିହେବନି। ଆଉ ଆଜ୍ଞା, ଦେଖିଥିଲେ ନୀତି ପୂର୍ବରୁ ଦେଖାଯିବ, ନୀତି ପରେ ଆଉ ହେଇପାରିବନି। ବ୍ରହ୍ମପୁର ଆଶ୍ରମରେ ଏଇ ତିନୋଟି ମନ୍ଦିର କ'ଣ? ଏଇ ମନ୍ଦିରଟି କ'ଣ? ଏଇଟା ହେଉଛି ଧୂନି ମନ୍ଦିର। ଆଜ୍ଞା, 360 ଦିନ ଆଗରେ ଧୂନି ଅନାହତ ରହିକି ହେଉଛି, ଧୂନି ଜାଗ୍ରତ ହେଉଛି, ମୁଁ 300 ଟାଇମ୍ରେ ନୀତି ହେଉଛି। ଆଜ୍ଞା, ସେ ଆର ଯୋଉ 21 ଯୋଉ କୁହନ୍ତି ସେଟା ପ୍ରଭୁଙ୍କର ଭେକମାନ ଅଛି। ଆଚ୍ଛା, ସେଟା ମଧ୍ୟ 3 ନୀତି ହେଉଛି। ଆଉ ତଳ ମନ୍ଦିର ଯୋଉ କହୁଛନ୍ତି 3, ସେ ମନ୍ଦିର ମାନେ ଆଗରୁ ଏଇଟା ଧୂନି ମନ୍ଦିର ହେଇଥିଲା, ସେଠୁ ବର୍ତ୍ତମାନ ଧୂନି ଆସିକି ଏଇ ଉପର ସ୍ଥାନରେ ରହିଛି। ଆଚ୍ଛା, ସେଟା ମାନେ ରଖାହେଇଛି ଖାଲି, ଯେତେବେଳେ ରଙ୍ଗ ଦିଆଯିବ ସେଇଭଳି ଧୂନି ସେ ତଳ ମନ୍ଦିରକୁ ଉପସ୍ଥାନ କରାଯିବ। ଆଜ୍ଞା, ଆପଣ ନାଁଟା ଟିକେ କହିଲେ? ମୋ ନାଁ ସାଧୁ ବୈଷ୍ଣଚରଣ ଦାସ। ଆଜ୍ଞା, ୟାପରେ କ'ଣ ହବ? ପ୍ରତ୍ୟେକ ଦିନ ତିନି ଟାଇମ୍ରେ ନୀତି ହୁଏ? ହଁ, ସବୁଦିନ 3 ନୀତି ହେଉଛି। କେତେ ଭକ୍ତ ଦୈନିକ ଆସନ୍ତି? ଏମିତି ତ କହିବେନି, କୋଣ 50, କୋଣ 100, କୋଣ 200, କୋଣ 300, ସମପଲି ମଧ୍ୟ 500 ଆସନ୍ତି। ସଂକ୍ରାନ୍ତି ବେଶୀ ଆସନ୍ତି। ସଂକ୍ରାନ୍ତି? ହଁ, ସବୁ ସଂକ୍ରାନ୍ତିରେ। ଚତୁର୍ଦ୍ଦଶୀରେ? ଚତୁର୍ଦ୍ଦଶୀରେ ମିନିମମ୍ ହଜାର ହଜାର ଲୋକ। ହଜାର ହଜାର? ହଁ।
ଆଜ୍ଞା ଏଇ ଯୋଉ ମନ୍ଦିରଟି କଣ? ଏ ମନ୍ଦିର ହଉଛି ଏକୋଇଶିଆ ମନ୍ଦିର। ପ୍ରଭୁ ନିଜେ ଆସି ଏଇ ଏକୋଇଶିଆ ମନ୍ଦିରରେ 1868 ଖ୍ରୀଷ୍ଟାବ୍ଦ ଆଶ୍ୱିନ ମାସରେ ଚତୁର୍ଥୀ ଦିନ ପ୍ରତିଷ୍ଠା ହେଇଥିଲା। ଏଇଠି ପ୍ରଭୁ ଯେତେବେଳେ ବିରାଜମାନ କରିଥିଲେ, ପ୍ରଭୁଙ୍କ ସାଥିରେ ଥିଲେ ତାଙ୍କ ଶିଷ୍ୟ ନନ୍ଦ ବାବା। ନନ୍ଦ ବାବାଙ୍କୁ ଏଠି ଦ୍ୱାଦଶ ସୂର୍ଯ୍ୟ ମଧ୍ୟ ଦର୍ଶନ କରିଥିଲେ। ସେ ରାତି ଯେତେବେଳେ ଶୋଇଥିଲେ, ରାତି 11 ସମୟ ହେଇଥିବ, ତାଙ୍କର ଶିଷ୍ୟ ନନ୍ଦ ବାବା ଯିଏ ପଦମନ୍ତ୍ରଣା କରୁଥିଲେ, ସେ ଏତେ ସମୟ ତ ଘଣ୍ଟା ନଥିଲା। ସେ ସମୟରେ ପଚାରିଲେ କେତେ ସମୟ ହେଇଗଲାଣି। ସେ ବାବା ଆସି ନିଜେ ଯେତେବେଳେ ବାହାରେ ପଚାରି ଦେଖିଲେ, ଦେଖିଲା ଯେ ଗୋଟେ ପୂର୍ବ ଦିଗରେ ଗୋଟେ ସୂର୍ଯ୍ୟ ଉଦୟ ହେଇଛି। ଯାଇ କହିଲେ ପ୍ରଭୁଙ୍କୁ, କହିଲେ କ'ଣ ସକାଳ ପାଇଲାଣି କି? କହିଲେ ନାଇଁ ତ, ନାଇଁ ତ କହିଲେ ଦେଖିବ ଆଉଥରେ ଆସି ଆଉ ଗୋଟେ ପୁଣି ସୂର୍ଯ୍ୟ, ଦୁଇଟା ସୂର୍ଯ୍ୟ ଦେଖିଲେ ପୁଣି ଆସୁଥିଲେ। କହିଲେ ଏମିତି ବାରମ୍ବାର ଦେଖିବା ଆସି 12 ସୂର୍ଯ୍ୟ ଉଦୟ ହେଇଛି। ଏମିତି ପ୍ରଭୁ ଆସିଲେ, ନିଜେ ଆସିଲେ, ସେ ପ୍ରଭୁ ତାଙ୍କୁ ସୂର୍ଯ୍ୟ ପୁଣି ଅନ୍ତର୍ଧାନ ହେଇଗଲେ। ଆଜ୍ଞା, ବ୍ରହ୍ମପୁର ଯୋଉ ଆଶ୍ରମ ମହିମା ଆଶ୍ରମ ଅଛି, ଏଠି କେମିତି କ'ଣ ଦେଖାଶୁଣା କେମିତି କ'ଣ ହେଉଛି? ମନ୍ଦିର କାରୁକାର୍ଯ୍ୟ ହେଲା କି ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ପଇସା କେଉଁଠୁ କେମିତି କ'ଣ ଆସୁଛି ପାଣ୍ଠି? ଏହି ବ୍ରହ୍ମପୁର ମଠଟିକୁ ଜଗତ ଭକ୍ତ ଦ୍ୱାରା ପରିଚାଳିତ ହେଉଛି। ମଝିରେ ଯେଉଁ ଆମର ଥିଲେ ଅଞ୍ଜଳି ବେହେରା, ସେ MLA ଥିଲେ, ସେହି ସମୟରେ ମାନେ ସାଂକ୍ସନ କରିଥିଲେ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ମାନେ ଦେବୀ ବିଷ୍ଣୁ ଡାକିକି ପର୍ଯ୍ୟଟନ ମାନ୍ୟତା ଦେଇଥିଲେ। ସେହି ସମୟରେ ଯେଉଁ ପଇସା ଆସିଥିଲା, ସେଥିରୁ ଅଧା ଖର୍ଚ୍ଚ ହେଇକି ଅଧା ହଡପ କରିଦେଲେ, କିନ୍ତୁ କାମ କିଛି ଭଲ କଲେ ନାହିଁ। ଆଜି ସୁଦ୍ଧା ମଧ୍ୟ ବି କିଛି ଆଉ କରିପାରୁନାହାନ୍ତି, ବି ମନ୍ତ୍ରୀମାନଙ୍କୁ କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ଆମେ ଦେଶର ଯେଉଁ ଜଗତ ଭକ୍ତ ଆସୁଛନ୍ତି, ତାଙ୍କ ଦ୍ୱାରା ହିଁ ପରିଚାଳିତ ହେଉଛି। ଆମେ ଉଠି ଖାଇକି ପ୍ରଭୁଙ୍କ ନୀତି କରୁଛୁ ଆଉ। ଏଠି ଲୋକମାନେ ଭକ୍ତମାନେ ଯାହା ପଇସା ଦେଲେ ସେଠି ନୀତି ହେଉଛି? ହଁ, ସେ ଜଗତ ଭକ୍ତ ଦ୍ୱାରା ପରିଚାଳିତ ହେଉଛି। ଆଚ୍ଛା, ଏଇ ଗାଁରେ କେତେ ଲୋକ ଭକ୍ତ ଅଛନ୍ତି? ଏଠି ଆମର 70-75 ଖଣ୍ଡେ ଭକ୍ତ ଅଛନ୍ତି। 70-75? ଆଚ୍ଛା, ଠିକ୍। ସବୁ ଚତୁର୍ଥୀ ବନ୍ଧ ସମସ୍ତେ ଆସୁଛନ୍ତି ଆଉ। ଆଜ୍ଞା, ବର୍ଷକୁ 3 ଚତୁର୍ଥୀ କରାହଉଛି। ଆଚ୍ଛା, ମୁଖ୍ୟ ହେଉଛି ମାଘ ମାସ। ଆଜ୍ଞା, 4 ବା 5 ପାଳିତ ହେଉଛି। ତାପରେ କାର୍ତ୍ତିକ ମାସ, ତାପରେ ବୈଶାଖ ମାସ। ଯୋରନ୍ଦା ମେଳା ସମୟରେ ଯୋରନ୍ଦାରେ ଯେତେବେଳେ ମେଳା ହୁଏ, ସେଠି ଏଠି ସେତେବେଳେ କ'ଣ ହୁଏ? ଏଠି ମଧ୍ୟ ଏଇ ଯାତ୍ରା ହୁଏ। କେତେ ଦିନ ଧରି ଯାତ୍ରା ହୁଏ? ଏଠି 5 ହୁଏ। ଏଇ ଯାତ୍ରା ଯେମିତି ଦୋକାନ ବଜାର ଯୋରନ୍ଦାରେ ପଡ଼େ, ସେମିତି ପଡ଼େ? 60-70 ଦୋକାନ ବଜାର, ଷ୍ଟେସନାରୀ ଦୋକାନ, ଜଳଖିଆ ଦୋକାନ, ସିଲଭର ଦୋକାନ, ସବୁ ଦୋକାନ ବସେ। ଦୋଳି ମଧ୍ୟ ପଡ଼େ, ମଝିରେ ମଧ୍ୟ ପଡ଼େ। ଆଚ୍ଛା, କେତେ ଭକ୍ତ ହୁଅନ୍ତି ସେତେବେଳେ ଯୋରନ୍ଦା ମେଳା ସମୟରେ, ମାଘ ମେଳା ସମୟରେ? ହେଲେ 5 ହୁଅନ୍ତି, ମିନିମମ୍ 15-20 ଭିତରେ ହୁଅନ୍ତି। 15-20? ଆଚ୍ଛା, ଦୈନିକ 15-20 ଯୋଉ 5 ଯାକ ଖାଇବା ପିଇବା ଏଠି ହୁଏ, ପ୍ରସାଦ ସେବନ କରାଯାଏ, ଖଟା ସବୁଦିନ ଦିଆଯାଏ। ଆଜ୍ଞା, ଗୋଟିଏ ଦିନ ହରିହାଟ କରାଯାଏ, ଭାତ ଡାଲି ତରକାରୀ କ୍ଷୀରି କରାଯାଏ, ଗାଁ ସହଜ ଦ୍ୱାରା ଏଇଟା ହୁଏ। ନବାନ୍ନ କ'ଣ କେମିତି ପାଳନ ହୁଏ ଏଠି? ନବାନ୍ନ ପ୍ରଭୁଙ୍କର ଏଠି ସେ ଭାଦ୍ର ମାସରେ ସପ୍ତମୀ ଦିନ ହିଁ ହୁଏ। ଆଚ୍ଛା, ଏଇଠି ଆମର ନବାନ୍ନ ହୁଏ, କିନ୍ତୁ ଚୁଡ଼ା ଲାଗେନି। ଆଉ ଧାନକୁ ହାତରେ ଛଡ଼େଇକି, ଆଜ୍ଞା, ନହେଲେ ହେମଦସ୍ତା କୁଟାଯିବ, ଚାଉଳ କରାହବ, ଚାଉଳ ସହିତ ମହୁ ଗୁଡ଼ କ୍ଷୀର ଦହି ସବୁ ଫଳମୂଳ ପରିକି ପ୍ରଭୁଙ୍କର ସେଟା ଗୋଟେ କ୍ଷୀରି ବନାଯିବ। ସେ କ୍ଷୀରିକି ପ୍ରଭୁଙ୍କୁ ଅର୍ପଣ କରାଯାଏ ନୂଆ ମାଟି ପାତ୍ରରେ, ତାକୁ କୁହାଯାଏ ନବାନ୍ନ। ଆଜ୍ଞା, ମହିମା ସ୍ୱାମୀଙ୍କର ଆଉ କ'ଣ ସ୍ମୃତି ଅଛି ଏଠି? ସ୍ମୃତି ତ ପ୍ରଭୁ ଆଣିକି ରଖିଛନ୍ତି ବା କହିଲି, ଆମର ଅଛି ଧୂନି ମନ୍ଦିର ଅନାଥ ଧୂନି। ଆଜ୍ଞା, 360 ଧୂନି ପରିଚାଳିତ ହେଉଛି। ଆଚ୍ଛା, ତା ସହିତ ପ୍ରଭୁଙ୍କର ଝାମ୍ପି ଅଛି। ଆଚ୍ଛା, ଆଉ ଏକୋଇଶିଆ ତାଦେହରେ ତାଙ୍କର ଭେକମାନା ବକଳାନ ଯୋଉ ପିନ୍ଧିଲେ ପ୍ରଭୁ ଭେକମାନ ରଖିଦେଇ ସାରିଛନ୍ତି, ଆଉ ବେତ 4 ରଖିଛନ୍ତି। ବେତ 4 ଅଛି? ହଁ, 4 ଅସ୍ତ୍ର ଥୁଆ ହେଇଛି। ଆଜ୍ଞା, ଆଉ ତା ସହିତ ମଧ୍ୟ ବି ତାଙ୍କର ଯୋଉ ଶିଷ୍ୟ ଥିଲେ କୁଳଧର ବାବାଙ୍କୁ, ଏଠି ମଧ୍ୟ ମାନେ ଯୋଗେଇ ଦେଇକି ଯାଇଥିଲେ, ଏ ଧାମ ପରିଚାଳନା କରିବା ନୀତି ଯୋଗେଇ ଦେଲେ, ସବୁ କିଛି ତାଙ୍କୁ ହିଁ ଦାୟିତ୍ୱ ଦେଇକି ଯାଇଥିଲେ କୁଳଧର ବାବା ଯିଏ। ସେ 64 ସିଦ୍ଧ? ହଁ, 64 ସିଦ୍ଧ ଜଣେ। ଆଚ୍ଛା, ତାଙ୍କୁ ମଧ୍ୟ ଡକା ହେଇଥିଲା ଯେ ମାନେ ଯେତେବେଳେ ମିଟିଂ କରିଥିଲେ ପ୍ରଭୁ ଆସି ଡକେଇଥିଲେ ସମସ୍ତ ବାବାମାନଙ୍କୁ ଗୋଟେ ଜକାରେ, ସେଇ ସମୟରେ ସେ କହିଥିଲେ, ମୋ ଗୁରୁ ଆଜ୍ଞା ମୁଁ ଥରେ ମାନେ, ଦ୍ୱିତୀୟ ଥର ମାନିବି ନାହିଁ। ଆଚ୍ଛା, ମତେ କହିଛନ୍ତି ଏଠି ଜଗିବା ପାଇଁ, ମୁଁ ଏଠି ଜଗିଛି, ଏଥିପାଇଁ ଜକା ଟିକେ ଯାଇନାହାନ୍ତି। ଜକା ଯାଇନଥିଲେ ନାହିଁ। ଜଗତ ଭକ୍ତ ମଙ୍ଗଳ ବ୍ରହ୍ମନାଦ ମହିମାଲେ, ଧର୍ମଧାମରେ ଖ୍ୟାତ ବ୍ରହ୍ମନାଦ ମହିମାଲେ, ଇନ୍ଦ୍ର ସୁଠ ବ୍ରହ୍ମନାଦ ମହିମାଲେ, କଳି ଭାଙ୍ଗି ସତ୍ୟ ବ୍ରହ୍ମନାଦ ମହିମାଲେ, ଦୟାକିନ୍ଦୁ ସୁନ୍ୟାସୀ ମହିମାଲେ, ବ୍ରହ୍ମାଣ୍ଡ ଖ୍ୟାତ ବ୍ରହ୍ମନାଦ ମହିମାଲେ, ଜଗତ ଭକ୍ତ ମଙ୍ଗଳ ବ୍ରହ୍ମନାଦ ମହିମାଲେ। ଚାଲନ୍ତୁ ବନ୍ଧୁମାନେ, ଯିବା ବୈଷ୍ଣବ ବାବାଙ୍କ ସହିତ ଏବଂ ଦେଖିବା ଯେଉଁ ଧୂନି ମନ୍ଦିରଟି ତଳେ ଅଛି ତାର ଇତିହାସ କ'ଣ। ଚାଲନ୍ତୁ, ଏଇ ଯେଉଁ ତଳେ ଦେଖାଯାଉଛି, ଏଇଠି ଗୋଟିଏ
ये प्रथम हिंदल ब्रह्मपुर महिमा आश्रम ये प्रथम धुनी मंदिर तापर यू धुनी जाई सेठी आउ थे धुनी स्थापित होता यार इतिहास कौन चलतु बाबा सहित कथा हवा ଆଜ୍ଞା ଏଇ ମନ୍ଦିରର ଇତିହାସ କ'ଣ ଇଏ ହେଉଛି 1972 ମସିହାରେ ତିଆରି ହେଇଥିଲା ଆଜ୍ଞା ଏଇ ମନ୍ଦିରରେ ତିଆରି ହେଲା ପରେ ଏଠି ଧୋନି ଚାଲିଥିଲା ୟା ପରେ ଜଣେ ବ୍ରହ୍ମପୁର ଗଞ୍ଜାମ ବ୍ରହ୍ମପୁର ଯୋଉ ଧୋନି ମନ୍ଦିର ବର୍ତ୍ତମାନ ଆମେ ଯାଇଥିଲେ ସେ ମନ୍ଦିରକୁ ଭକ୍ତ ଜଣେ ଆସିକି ତିଆରି କରିବାକୁ କହିଲେ ସେ ମଧ୍ୟ ନିଜେ ତା ହାତରୁ ହେତସିକି 2,45,000 ଆଜ୍ଞା ଦେଇକି ସେ ଧୋନି ମନ୍ଦିର ସ୍ଥାପନ କଲେ ଏଇ ଧୋନି ଯୋଉ ଥିଲା ଏଇଟା ମାନେ ଘଟା ଟାହିଲି ପକେଇ ଛାଣି ହେଇଥିଲା ଆଜ୍ଞା ସେ ପାଣି ଯେ ଲିକେଜ କରିବାରୁ ଏଇ ଧୋନି ନେଇକି ଏହି ଧୋନି ମନ୍ଦିରରେ ସ୍ଥାପିତ କରାଗଲା ତାହେଲେ ପ୍ରଥମ ଧୋନି ଏଇଠି ହେଇଥିଲା ହଁ ଆଜ୍ଞା ଏଇଠି ହେଲା ପରେ ଏହି ଧୋନି ମନ୍ଦିର ଏଠି ଷ୍ଟାର୍ଟ ମାନେ ଚାଲୁ ହେଲା ପ୍ରଭୁଙ୍କର ଏଇ ଧୋନି ଯୋଉ ଚାହିଲି ଥିଲା ଭାଙ୍ଗି ଦିଆହେଇକି ତାର ବର୍ତ୍ତମାନ 3-4 ହେଲା ମନ୍ଦିର ତିଆରି ହେଇଯାଇ ଆଉ ଆଜ୍ଞା ୟାକୁ ମଧ୍ୟ ରଖା ହେଇଛି ଯେତେବେଳେ ସେ ଦି ମନ୍ଦିର ଯୋଉ କୌଣସି ମନ୍ଦିର ଅସୁବିଧା ହେଲେ ରଙ୍ଗ ଦିଆଯିବ ସେ ଧୋନି ବା ଭେକମାନା ଏଇଠି ଆସିକି ନୀତି କରାଯିବ ସେ ମନ୍ଦିର ମନ୍ଦିର ଦିଆଯିବ ମାନେ କଲର କରାଯିବ ଜଗତ ଭଗତ ବ୍ରହ୍ମନାଦି ମହିମା ଦେଶ ରାଜ୍ୟ ବ୍ରହ୍ମନାଦି ମହିମା ଧର୍ମଧାମ ରେଖା ବ୍ରହ୍ମନାଦି ମହିମା ବ୍ରହ୍ମାଣ୍ଡ ରେଖା ବ୍ରହ୍ମନାଦି ମହିମା ଇନ୍ଦ୍ର ସୁବୁଟ ବ୍ରହ୍ମନାଦି ମହିମା କଳି ଭାଙ୍ଗି ସତ୍ୟ ବ୍ରହ୍ମନାଦି ମହିମା ସତ୍ୟଧନ ପ୍ରକାଶ ବ୍ରହ୍ମନାଦି ମହିମା ସଂସାର ସୁସ୍ଥ ବ୍ରହ୍ମନାଦି ମହିମା ଦୟାକୁନ୍ଦ ସୁନେଶ ବ୍ରହ୍ମନାଦି ମହିମା।